ଦେବୀ ଏକ ହୃଦୟସ୍ପର୍ଶୀ କାହାଣୀ। ଜଣେ ବ୍ରାହ୍ମଣ ପୁଅଟିଏ, ତାର ନାମ ନିଧି। ସେ ନୀତି ମନ୍ଦିରରେ ପୂଜା କରି ପେଟ ପୋଷେ। ଘରେ ତାର ମା ଏବଂ ସୁନ୍ଦର ସୁଶୀଳା ସ୍ତ୍ରୀଟିଏ, ତାର ନାମ ଦେବକୀ। ଦେବକୀ ଦେଖିବାକୁ ଯେମିତି, ଗୁଣରେ ବି ସେମିତି। ସେ ମା ଦୁର୍ଗାଙ୍କର ପରମ ଭକ୍ତ ଥିଲା। ପ୍ରତିଦିନ ମାଙ୍କ ପାଖରେ ସେ ନାଲି ମନ୍ଦାର ଚଢ଼ାଇ ପୂଜାପୂଜି ଆରମ୍ଭ କରେ। ମା ଆଉ ତା ଭିତରେ ସମ୍ପର୍କ ଯେମିତି ନିଆରା ଥିଲା। ମଣିଷ ଭିତରେ ସୁଖ ଦୁଃଖ ହେଲା ପରି ଦୁର୍ଗା ମାଙ୍କ ଫଟୋ ପାଖରେ ବସି ଗୁଣୁଗୁଣୁ ହୁଏ। ପ୍ରାର୍ଥନା ଭଜନ ଆଦି ସବୁ କରେ ସେ। ଏମିତି ମାଙ୍କ ସେବା କରିବା ସହ ଶାଶୁ ସ୍ୱାମୀଙ୍କର ମଧ୍ୟ ବହୁତ ଯତ୍ନ ନିଏ। ଶାଶୁ ବି ବୋହୂକୁ ବହୁତ ଭଲ ପାଏ। ସବୁବେଳେ ଶାଶୁ ପ୍ରତି କଥାରେ ବୋହୂକୁ ଖୋଜୁଥାଏ। ବୋହୂର ପୂଜାପୂଜି ଦେଖି ଶାଶୁ ବି ଭାରି ଖୁସି ହୁଅନ୍ତି। କିଛି ଦିନ ପରେ ଦେବକୀ ଗର୍ଭବତୀ ହେଲା। ଖୁସି ଖବର ଶୁଣି ଶାଶୁ ଏବଂ ସ୍ୱାମୀ ବହୁତ ଖୁସି ହେଲେ। କାହିଁକି ନା ଘରକୁ ନୂଆ ଅତିଥି ଆସିବେ। ଚାହୁଁ ଚାହୁଁ ସମୟ କଟିଗଲା। ନୂଆ ଅତିଥି ଆସିବାର ସମୟ ପାଖେଇ ଆସିଲା। ସମୟ ଯେତେ ପାଖେଇ ଆସୁଥାଏ, ଦେବକୀକୁ ଭାରି ଡର ଲାଗୁଥାଏ। ଦିନେ ସେ ଠାକୁର ଘରେ ବସି ମାଙ୍କ ପାଖରେ କାନ୍ଦୁଥାଏ ଆଉ ଗୁଣୁଗୁଣୁ ହୋଇ କହୁଥାଏ, ମା, ୟାର ସବୁ ଦାୟିତ୍ୱ ତତେ ଲାଗିଲା। କେମିତି କ'ଣ ହେବ ଭାରି ଡର ଲାଗୁଛି ମା। ତୁ ମୋତେ ସାହସ ଶକ୍ତି ଦେ ତୋ ସନ୍ତାନକୁ ଏ ଦୁନିଆକୁ ଆଣିବା ପାଇଁ। ଶାଶୁ ଶୁଣି କହିଲା, କାହିଁକି ଡରୁଛୁ? ମୁଁ ପରା ଅଛି। ବ୍ୟସ୍ତ ହୁଅନି, ଭରସା ରଖ। କିଛି ସମୟ ପରେ ଦେବକୀର ଯନ୍ତ୍ରଣା ଆରମ୍ଭ ହୋଇଗଲା। ସ୍ୱାମୀ ବି ଘରେ ନଥାଏ। ଶାଶୁ ବ୍ୟସ୍ତ ହୋଇ ପଡ଼ିଶା ଘରେ ଡାକିବାକୁ ଲାଗିଲା। ପଡ଼ିଶା ଘରର ଜଣେ ପୁଅ ନିଧି ପାଖକୁ ଫୋନ୍ କଲା। ନିଧି କହିଲା କି ଦୂର ଜାଗାକୁ ଆସିଛି, ତେଣୁ ତୁ ଟିକେ ବୋଉ ଆଉ ଦେବକୀ ସହ ହସ୍ପିଟାଲ ଯା, ମୁଁ ଯାଇ ପହଞ୍ଚୁଛି। ପଡ଼ିଶା ଘରର ପୁଅଟା ଗୋଟେ ଅଟୋ ଡାକି ହସ୍ପିଟାଲରେ ପହଞ୍ଚି ଡକ୍ଟରଙ୍କ ସହ କଥା ହେଲେ। ଡକ୍ଟର ସବୁ ଚେକ୍ କରି ଅପେକ୍ଷା କରିବାକୁ କହିଲେ। ଦେବକୀ ମନେ ମନେ ତା ସ୍ୱାମୀକୁ ଖୋଜୁଥାଏ ଆଉ ମାଙ୍କୁ ମଧ୍ୟ ଡାକୁଥାଏ। ଯାହା ହେଉ, ତାର ସ୍ୱାମୀ ଆସି ସଙ୍ଗେ ସଙ୍ଗେ ପହଞ୍ଚିଗଲା। ସ୍ୱାମୀକୁ ଦେଖି ଦେବକୀ ଛାତିରେ ଦମ୍ଭ ଆସିଲା। ନିଧି ଯାଇ ଡକ୍ଟରଙ୍କ ସହ କଥା ହେଲା। ଡକ୍ଟର କହିଲେ, ଦେଖନ୍ତୁ, ନର୍ମାଲ ଡେଲିଭରି ହେବନି, ସର୍ଜରୀ ହେବ। ଦେବକୀ ଶୁଣି ତାକୁ ଭାରି ଡର ଲାଗୁଥାଏ। ଭୟରେ ତା ଗୋଡ଼ ହାତ ଥରିବାକୁ ଲାଗୁଥାଏ। ସେତିକିବେଳେ ତା ସ୍ୱାମୀ ଦେଖି ତାକୁ କହିଲେ, ଡରନି, ତୁମେ ମାଙ୍କୁ ଡାକ, ଦେଖିବ ସବୁ ଠିକ୍ ହୋଇଯିବ। ଦେବକୀର ମନେ ପଡ଼ିଲା ଯେ ମଙ୍ଗଳାଙ୍କ ସ୍ତୁତିରେ ଲେଖା ଅଛି, ବିପଦ ସମୟରେ ବା ଡର ଲାଗୁଥିଲେ ମନେ ମନେ ସ୍ତୁତି ପଢ଼ିଲେ ସବୁ ଦୂର ହୋଇଯିବ। ତାପରେ ଦେବକୀ ସେଇ ସମୟଠାରୁ ସ୍ତୁତି ମନେ ମନେ ପଢ଼ିବା ଆରମ୍ଭ କଲା। ତାପରେ ଦେବକୀର ନମ୍ବର ଆସିଗଲା। ନର୍ସ ଦେବକୀର ନାଁ ଡାକିଲେ ଓଟିକୁ ଯିବା ପାଇଁ। ଦେବକୀ ଗଲା, କିନ୍ତୁ ଦେବକୀ ମନେ ମନେ ସେମିତି ସ୍ତୁତି ପଢ଼ିବା ଜାରି ରଖିଥାଏ। ଆଉ ହସ୍ପିଟାଲର ରୁଲ୍ ଅନୁସାରେ ନର୍ସ ଯାହା କହିଲେ ଦେବକୀ ସେୟା ସବୁ କଲେ। ତାପରେ ଓଟିକୁ ଗଲେ। ସେଠି ଡକ୍ଟର ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କଲେ। କିଛି ସମୟ ପରେ ଦେବକୀର ଝିଅଟେ ହେଲା। ଦେବକୀର ଶାଶୁ ଆଉ ସ୍ୱାମୀ ବହୁତ ଖୁସି ହୋଇଗଲେ। ଭାବିଲେ, ଆମ ଘରକୁ ମା ଦୁର୍ଗା ଆସିଛନ୍ତି। ତାପରେ ଝିଅଟେ ହବାର ବିଧି ଅନୁସାରେ ଯାହା ଯେମିତି ଘରେ ପାଳନ କରାଯାଏ, ସବୁ ସରିଗଲା। ଝିଅର ନାମକରଣ ପୂଜାରେ ଝିଅର ନାମ ବଛା ହେଲା। ଦେବକୀ ଭାବିଲା, ଦୁର୍ଗା ମାଙ୍କ ଯୋଗୁଁ ସବୁ ବିପଦରୁ ପାରି ହୋଇ ଝିଅ ଏ ଦୁନିଆକୁ ଆସିଛି, ତେଣୁ ତାଙ୍କରି ନାଁ ଅନୁସାରେ ମୁଁ ତା ନାଁ ରଖିବି। ସେହି କଥା ସେ ତାର ସ୍ୱାମୀ ଆଉ ଶାଶୁଙ୍କୁ ଜଣାଇଲା। ସେମାନେ ଶୁଣି ଖୁସି ମଧ୍ୟ ହେଲେ।
ସ୍ୱାମୀ ପଚାରିଲେ, ଆଚ୍ଛା କ'ଣ ଦେବ ବୋଲି ଭାବିଛ? ଦେବକୀ କହିଲା, ଝିଅର ନାଁ ଦେବୀ ରଖିବା। ଶାଶୁ ଶୁଣି କହିଲେ, ବାଃ, ବଢ଼ିଆ ନାଁଟେ ତ, ଭଲ ହେଲା। ମୁଁ ସବୁବେଳେ ମାଙ୍କ ନାମ ଜପିବାର ମଧ୍ୟ ହୋଇଯିବ। ଝିଅର ନାମ ସେହି ନାମରେ ନାମିତ ହେଲା। ଝିଅର ନାମ ଦେବୀ। ଦେବୀ ଧୀରେ ଧୀରେ ବଡ଼ ହେବାକୁ ଲାଗୁଥାଏ। ଦେବକୀ ତାକୁ ଦୁର୍ଗା ମାଙ୍କର ସେତିକି ନିକଟତର କରୁଥାଏ। ଛୋଟବେଳୁ ତାକୁ ମାଙ୍କର ଛୋଟ ଛୋଟ ଗପ କହିବା, ଭଜନ ଆଦି ଶୁଣାଉଥିଲା। ଦେବୀ ମଧ୍ୟ ଚାଲିବାକୁ ଆରମ୍ଭ କଲାଣି। ତାର କୁନି କୁନି ପାଦରେ ଠୁକୁ ଠୁକୁ କରି ଚାଲୁଥିବାର ଦେଖି ସମସ୍ତଙ୍କୁ ଭାରି ଖୁସି ଲାଗୁଥାଏ। ଯାହା ତାକୁ କହୁଥିଲେ ସେ ଖନେଇ ଖନେଇ କହୁଥାଏ। ଦେବକୀ ଯେତେବେଳେ ମାଙ୍କୁ ପୂଜା କରେ, ଦେବୀ ଯାଇ ତାଙ୍କ ପାଖରେ ବସେ। ସେତେବେଳେ ଦେବକୀ ତାକୁ ଦୁର୍ଗା ମାଙ୍କର ଫଟୋକୁ ଚିହ୍ନାଏ। ଦେବକୀ କହେ, ଯେତେବେଳେ ତୁ ବଡ଼ ହେବୁ ୟାଙ୍କୁ ପୂଜିବୁ। ତୋର ସବୁ ସୁବିଧା ଅସୁବିଧାରେ ୟାଙ୍କୁ ଡାକିବୁ। ୟାଙ୍କୁ ଯାହା ଜଣେଇବୁ ସେ ସବୁ ଠିକ୍ କରିଦେବେ। ୟାଙ୍କୁ ନିଜର ମା ପରି ସବୁ ସୁଖ ଦୁଃଖ କହିବୁ। ୟାଙ୍କ ସାଥିରେ ସବୁ କିଛି ବାଣ୍ଟିବୁ। ଦେଖିବୁ ତୋର କିଛି ବି ଅସୁବିଧା ହେବନି। ସବୁ ସମୟରେ ସବୁ ପରିସ୍ଥିତିରେ ମା ତୋର ପାଖରେ ଛିଡ଼ା ହେବେ। ଦେବୀ ପଚାରେ, ମା, ଇଏ କ'ଣ ଶୁଣିପାରିବେ? ଇଏ କ'ଣ ଦେଖିପାରିବେ? ଦେବକୀ କୁହେ, ହଁ, ସେ ସବୁ ଶୁଣନ୍ତି, ଦେଖନ୍ତି। ସେ ପରା ଅନ୍ତର୍ଯ୍ୟାମୀ। ଦେବୀର ଧୀରେ ଧୀରେ ମାଙ୍କ ପ୍ରତି ବିଶ୍ୱାସ ବଢ଼ି ବଢ଼ି ଯାଉଥିଲା। ସେ ଯେତେ ବଡ଼ ହେଉଥାଏ ତାର ମାଙ୍କ ପ୍ରତି ଭାବନା ଅନ୍ତରଙ୍ଗ ହେଉଥାଏ। ଦେବୀକୁ ଯେତେବେଳେ 5 ବର୍ଷ ହେଲା, ସେ ସେବେଠୁ ପ୍ରତିଦିନ ତାଙ୍କ ଘର ପାଖ ପୋଖରୀରୁ ଗୋଟାଏ ଲେଖାଏଁ ପଦ୍ମଫୁଲ ଆଣି ମାଙ୍କୁ ଚଢ଼ାଏ। ତାକୁ ଯିଏ ପଚାରେ ସେ କହେ, ମାର ପଦ୍ମଫୁଲ ଭାରି ପସନ୍ଦ। ଦେବୀ ଧୀରେ ଧୀରେ ସ୍କୁଲକୁ ଗଲା, ମନ ଦେଇ ପାଠ ପଢ଼ିଲା, କ୍ଲାସରେ ଫାଷ୍ଟ ବି ହେଲା। ଦେବୀକୁ ଗାଁରେ ସମସ୍ତେ ବହୁତ ଭଲ ପାଆନ୍ତି। ଦେବୀ ଥିଲା ଯେମିତି ମାଙ୍କର ଗୋଟେ ଅଂଶ। ତା ପାଖରେ ସବୁ ଗୁଣ ଥିଲା। ଦେବୀ ମଧ୍ୟ ବହୁତ ଭଲ ଗୀତ ଗାଉଥିଲା। ଆଖପାଖ ମନ୍ଦିରରେ କାମ କାର୍ଯ୍ୟ ହେଲେ ଦେବୀ ଭଜନ ଗାଉଥିଲା। ଚାହୁଁ ଚାହୁଁ ଦେବୀର 10ମ ସରି କଲେଜ ଗଲାଣି। ୟା ଭିତରେ ଦେବୀ ଟିକେ ବଡ଼ ହୋଇଗଲାଣି। ଘରର କାମଦାମ ମା ସହ ମିଶି କଲାଣି। ଦେବୀ ବାହାର ପରିବେଶ ସହ ଖାପ ଖୁଆଇ ଚଳିବା ମଧ୍ୟ ଶିଖିଗଲାଣି। କିନ୍ତୁ ଦେବୀ ମାଙ୍କ ପାଖରେ ପଦ୍ମଫୁଲ ଦେବା କେବେ ଭୁଲେନି। ସେ ପ୍ରତିଦିନ ସକାଳୁ ଉଠି ତାର ମାଙ୍କ ପାଇଁ ପଦ୍ମଫୁଲ ଆଣେ। ଘରର ଅନ୍ୟାନ୍ୟ କାମ କରି କଲେଜକୁ ବାହାରିଯାଏ। ଦେବୀର ଜେଜେମାଙ୍କୁ ବୟସ ହୋଇ ଆସୁଥାଏ। ଦେବୀ ତାଙ୍କର ଭାରି ଯତ୍ନ ନିଏ। ତାଙ୍କୁ ନୀତି ଘଷା ମୋଢ଼ା କରିଦିଏ। ତାଙ୍କର ବହୁତ ସେବା କରେ। ଜେଜେମା ନାତୁଣୀକୁ ଭାରି ଭଲ ପାଆନ୍ତି। ଦିନେ ଦେବୀର ଜେଜେମା ଦେବୀକୁ ଦେଖି କହିଲେ, ଦେବୀକୁ ଆମର ଚାହୁଁ ଚାହୁଁ 20 ବର୍ଷ ହୋଇଗଲାଣି। ଦେବୀ ଆଉ କିଛି ଦିନ ପରେ ହାତକୁ 2 ହାତ ହେଇଯିବ। ଭାରି କଷ୍ଟ ହେବ। କାହା ଘରକୁ ଯିବ କେଜାଣି? ମୋ ଦେବୀର ପୂଜାପୂଜି ସେମାନଙ୍କୁ ଭଲ ଲାଗିବ ନା ନାହିଁ? ଏମିତି ବହୁତ କଥା ଜେଜେମା କହୁଥାନ୍ତି। ଏତିକି ବେଳେ ଦେବୀର ବାପା ଆସି କହିଲେ, ଆଲୋ ବୋଉ, ତୁ କାହିଁ ଏତେ କଥା କହୁଛୁ କହିଲୁ? ସବୁ ସେଇ ଦେବୀ ମାଙ୍କର ଇଚ୍ଛା। ଦିନେ ହଠାତ୍ ଜଣେ ପାଖ ଗାଁର ପୂଜକ ଦେବୀର କଲେଜ ଫେରିବା ବାଟରେ ଦେଖି ଦେବୀକୁ ପଚାରିଲେ, ଆଲୋ ମା, ତୋର ନାଁ କ'ଣ? ଦେବୀ କହିଲା, ମୋ ନାଁ ଦେବୀ। ତୋ ବାପା ନାଁ କ'ଣ? ସେ କହିଲା, ନିଧି ମିଶ୍ର। ଆଚ୍ଛା ଝିଅ, ତୁ କୁଆଡ଼େ ଭଲ ଗୀତ ବୋଲୁଛୁ? ସେଇ ସମୟରେ ଦେବୀ ଘର ପାଖର ଗୋଟେ ଲୋକ ଛିଡ଼ା ହୋଇଥିଲା। ସେ ସଙ୍ଗେ ସଙ୍ଗେ କହିଲା, ହଁ, ସେ ବହୁତ ଭଲ ଗୀତ ବୋଲେ। ସେହି ପୂଜକଟି ଶୁଣି କହିଲା, ଆଚ୍ଛା ଝିଅ, ଏଇ ପାଖ ଗାଁରେ ଥିବା ଦେବୀ ମନ୍ଦିରରେ ପ୍ରତିଷ୍ଠା ଉତ୍ସବ ଅଛି, ତୁ ଯିବୁ କି? ଭଜନ ସମାରୋହରେ ଯୋଗ ଦେବୁ? ଦେବୀ କହିଲା, ମୁଁ ଘରକୁ ଯାଇ ପଚାରି କହିବି। ଦେବୀ ଘରକୁ ଯାଇ ସବୁ କଥା କହିଲା। ଘରେ ସମସ୍ତେ ଖୁସି ହୋଇଗଲେ। ଆଉ ତା ବାପା ସଙ୍ଗେ ସଙ୍ଗେ କହିଲେ, ମୁଁ ତୋତେ ନେଇକି ଯିବି। ତା ପରଦିନ ବାପା ଝିଅ ସାଙ୍ଗ ହୋଇ ସନ୍ଧ୍ୟାରେ ବାହାରିଗଲେ। ସେଠି ବହୁତ ବଡ଼ ଆକାରରେ ଆୟୋଜନ ହେଉଥିଲା। ବହୁତ ବଡ଼ ବଡ଼ ଲୋକ ମଧ୍ୟ ଆସିଥିଲେ। ପ୍ରସାଦ ସେବନ ଲାଗି ଭଜନ ସମାରୋହ ଆରମ୍ଭ ହେଲା। ଆଉ ସେହି ଭଜନ ସମାରୋହରେ ଦେବୀ ମାଙ୍କର ଭଲ ଭଜନଟିଏ ବି ଗାଇଲା।
ତା ଭଜନ ଶୁଣି ସମସ୍ତେ ବହୁତ ଖୁସି ହେଲେ। ତାପରେ ପ୍ରସାଦ ସେବନ କରି ଘରକୁ ଫେରିଗଲେ। ସେହି ପ୍ରତିଷ୍ଠା ଉତ୍ସବରେ ପାଖ ଗାଁର ଜଣେ ଜମିଦାରୀ ବାବୁ ଆସିଥିଲେ। ସେଠାରେ ଦେବୀକୁ ଦେଖି ଭାରି ଖୁସି ହୋଇ ଦେବୀକୁ ମନେ ମନେ ବୋହୂ କରିବେ ବୋଲି ମନସ୍ଥ କରିଗଲେ। ତେଣୁ ସେ ସଙ୍ଗେ ସଙ୍ଗେ ସେହିଠାର ପୂଜକକୁ ଦେବୀର ନାଁ, ଗାଁ, ଠିକଣା ସବୁ ବୁଝିନେଲେ। ଆଉ ସେହି ଦେବୀ ମା'ଙ୍କ ମନ୍ଦିରରେ ପ୍ରାର୍ଥନା କରି ଘରକୁ ଗଲେ। ତା ପରଦିନ ସକାଳେ ଦେବୀ ମା'ଙ୍କୁ ପୂଜା କରୁଥାଏ। ହଠାତ୍ ସେହି ଜମିଦାର ବାବୁ ତାଙ୍କର 2ଟା ଲୋକଙ୍କୁ ଦେବୀ ଘରକୁ ପଠେଇଥିଲେ। ଦେବୀର ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଜମିଦାର ବାବୁ ଆମ ଘରକୁ କାହିଁକି ଲୋକ ପଠେଇଛନ୍ତି? କିନ୍ତୁ ଜମିଦାର ବାବୁଙ୍କର ଲୋକ ଦେବୀ ବାପାଙ୍କର ଏମିତି ଆଶ୍ଚର୍ଯ୍ୟ ହେବାର ଦେଖି କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ। ବାବୁ କହିଛନ୍ତି ତାଙ୍କୁ ଟିକେ ଦେଖା କରିବା ପାଇଁ। ଦେବୀର ବାପା ତାଙ୍କ ସହ ଗଲେ। ଏପଟେ ଦେବକୀ ଆଉ ତା ଶାଶୁ ଜମିଦାର ବାବୁ ଡକେଇ ପଠେଇବା ଶୁଣି ବହୁତ ବ୍ୟସ୍ତ ହେଉଥାନ୍ତି। ମନେ ମନେ ଭାବୁଥାନ୍ତି, ଆମ ଦ୍ୱାରା କ'ଣ କିଛି ଭୁଲ ହୋଇଯାଇଛି ନା କ'ଣ? ଏମିତି ସବୁ ଭାବନା ଆସୁଥାଏ। କିଛି ସମୟ ପରେ ଦେବୀର ବାପା ଘରକୁ ଫେରିଲେ। ଦେବକୀ ଆଉ ତା ଶାଶୁ କିଛି ପଚାରିଲା ବେଳକୁ ସେ ସଙ୍ଗେ ସଙ୍ଗେ ମନ୍ଦିର ଆଡ଼େ ଯାଉଛି ବୋଲି କହି ପୁଣି ଥରେ ବାହାରିଗଲେ। ଦେବକୀ ବସି ଭାବୁଥାଏ, କ'ଣ ହୋଇଛି ଯେ ଦେବକୀର ବାପା ପୁଣି ଥରେ ମନ୍ଦିର ଚାଲିଗଲେ? ଦେବୀ ଆସି ଦେଖିଲା ମା ଆଉ ଜେଜେମା ମନ ଦୁଃଖ କରି ବସିଛନ୍ତି। ପଚାରିବାରୁ କିଛି କହିଲେନି। ଦେବୀ ତାର ବାହାରକୁ ଚାଲିଗଲା। ସନ୍ଧ୍ୟା ସମୟ ହେଲା। ସମସ୍ତେ ଥିବା ଅବସ୍ଥାରେ ଦେବୀର ଜେଜେମା ପଚାରିଲେ, ଆରେ ନିଧି, ତୁ କୁଆଡ଼େ ଯାଇଥିଲୁ? କାହିଁ କିଛି କହିଲୁନି ତ? ନିଧି କହିଲା, ବୋଉ, ତତେ କ'ଣ କହିବି? ମୁଁ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଲା ଭଳି ଫସି ଯାଇଛି। କାହିଁ ସେମାନେ ଏମିତି କ'ଣ କହିଲେ କି? ଆଲୋ ବୋଉ, ସେ ଆମ ଦେବୀ ପାଇଁ ବିବାହ ପ୍ରସ୍ତାବ ଦେଇଛନ୍ତି। ଆରେ କୋଉଠି? ଆଉ କାହା ଘର? ନାଇଁ ବୋଉ, ସେ ତାଙ୍କ ନିଜ ପୁଅ ପାଇଁ। ଦେବୀର ଜେଜେମା କହିଲେ, ନା, ଦେବୀ ମୋର ଗୋଟିଏ ବୋଲି ନାତୁଣୀ। ସେ ମୋର ସବୁବେଳେ ଭଲରେ ରହୁ। ଆମେ ଯେତିକିର ଲୋକ ଆମେ ସେତିକିରେ ରହିବା। ଆମ ସମସ୍କନ୍ଧରେ ଆମେ ବନ୍ଧୁ ବାନ୍ଧିବା। ତା ଛଡ଼ା ଆମେ ଆମଠାରୁ ଏତେ ଉଚ୍ଚରେ ବନ୍ଧୁ ବାନ୍ଧିଲେ ସେମାନେ ଆମେ ଦେବୀର କିଛି କ୍ଷତି କରିଦେବେ। ଦେବୀର ମା ଦେବକୀ ପଚାରିଲେ, ପ୍ରଥମେ ତୁମେ ତାଙ୍କ ଘରକୁ ଯେତେବେଳେ ଗଲ ସେ ତୁମକୁ କ'ଣ କହିଲେ କି? ଦେବୀର ବାପା କହିଲେ, ମୁଁ ଯାଇ ପହଞ୍ଚୁ ପହଞ୍ଚୁ ସେ ମୋତେ ବ୍ରାହ୍ମଣ ବୋଲି ସମ୍ମାନ ଦେଲେ। ବସିବାକୁ କହିଲେ। ଧୀରେ ଧୀରେ କଥା ହେବା ଭିତରେ ସେ ଦେବୀକୁ ବୋହୂ କରି ନେବେ ବୋଲି କହିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କଥାଟାକୁ ହଜମ କରିପାରିଲି ନାହିଁ। ସେମାନେ ବହୁତ ବଡ଼ ଲୋକ, ମୁଁ ତ ସାମାନ୍ୟ ପୂଜକଟିଏ। ମୋ ଦେବୀ ୟାଙ୍କ ଘରକୁ ବୋହୂ ହୋଇ ଆସିବ? ହଉ, ଯାହା ମା'ଙ୍କ ଇଚ୍ଛା। ମୁଁ ତାଙ୍କୁ ଘରେ କଥା ହୋଇ ଆପଣଙ୍କୁ ଜଣେଇବି ବୋଲି କହି ଚାଲି ଆସିଲି। ସେଠାରୁ ଭାବି ଭାବି ଆସି ମୁଁ ମନ୍ଦିରକୁ ଗଲି। ମା'ଙ୍କୁ ସବୁ କଥା ଜଣେଇଲି। ନିଧି କହିଲେ, ଦେବକୀ, ତୁମେ ବି ମା'ଙ୍କୁ ଜଣାଅ। ସବୁ କିଛି ତାଙ୍କରି ଉପରେ ଛାଡ଼ିଦିଅ। ଯାହା ହେବ ଦେଖିବା। ମା ଯାହା କରିବେ। ତା ପରଦିନ ସକାଳୁ ଦେବୀ ମା'ଙ୍କ ପୂଜା ଲାଗି ପଦ୍ମଫୁଲ ଆଣି ଫେରୁଥାଏ। ସେହି ବାଟରେ ଜମିଦାର ବାବୁଙ୍କର ପୁଅ ଯାଉଥାଏ। ସେ ଦେବୀକୁ ଚାହିଁ ହସିଦେଲା। କିନ୍ତୁ ଦେବୀ ସେଠାରୁ ଚାଲି ଆସି ଘରେ ତା ଜେଜେମାଙ୍କୁ କହିଲା। ତା ଜେଜେମା ନ ଶୁଣିଲା ଭଳି କହିଲେ, ହଉ, ତୁ ଯା, ଆମର ପୂଜାପୂଜି ଆରମ୍ଭ କର। ତାପରେ ଦେବୀ ଯାଇ ତାର ରୀତିନୀତି ଅନୁସାରେ ମା'ଙ୍କୁ ପୂଜା କଲା। ଘରର ଏମିତି ସମସ୍ତଙ୍କୁ ଚିନ୍ତିତ ହେବାର ଦେଖି ପୂଜା ସାରି ଦେବୀ ପ୍ରାର୍ଥନା କଲା। ମା'ଙ୍କୁ ସବୁ ଜଣେଇ କହିଲା, ମା, ଏ ସବୁର କିଛି ସମାଧାନ ବାହାର କର। ଏତିକି କହି ଦେବୀ ତାର ପୂଜା ଘରୁ ବାହାରିଗଲା।
ଘରର ଏମିତି ସମସ୍ତଙ୍କୁ ଚିନ୍ତିତ ହେବାର ଦେଖି ପୂଜା ସାରି ପ୍ରାର୍ଥନା କଲା। ମାଆଙ୍କୁ ସବୁ ଜଣେଇ କହିଲା, ମା ଏ ସବୁର ସମାଧାନ ବାହାର କର। ଏମିତି କହି ଦେବୀ ତାର ପୂଜା ଘରୁ ବାହାରିଗଲା। ସେ ଘରର କିଛି ଅଭାବ ପୂରଣ ପାଇଁ ତତେ ସେ ଘରେ ଆବଶ୍ୟକ ଅଛି, ଯେଉଁଟାକି ତୋ ଦ୍ୱାରା ହେବ। ତେଣୁ ମୁଁ ସେଠି ତୋର ଅପେକ୍ଷା କରିଥିବି ରେ ମା। ତେଣୁ ତୁମେମାନେ କେହି ବ୍ୟସ୍ତ ହେବନି। ଦେବୀ ସଙ୍ଗେ ସଙ୍ଗେ ଉଠି ଜେଜେମାଙ୍କୁ ଜଣାଇଲା। ଜେଜେମା ଶୁଣି ମାଆଙ୍କୁ ମନେ ମନେ ପ୍ରଣାମ ଜଣାଇଲେ। ତା ପରଦିନ ସକାଳେ ଦେବକୀ ଆଉ ନିଧିକୁ ଦେବୀର ସ୍ୱପ୍ନ ବିଷୟରେ ଜଣେଇଲେ। ସମସ୍ତେ ଶୁଣି ମାଆଙ୍କୁ ପ୍ରଣାମ କରି କହିଲେ, ହଉ ମା, ତୋର ଇଚ୍ଛା। ଶେଷରେ ମାଆଙ୍କ ଆଶୀର୍ବାଦ ଯୋଗୁଁ ଦେବୀର ବାହାଘର ସରିଗଲା ସେହି ଜମିଦାର ବାବୁଙ୍କର ପୁଅ ସାଙ୍ଗରେ। ଦେବୀ ସେଠାରେ ଯାଇ ବହୁତ ଭଲରେ ଥିଲା। ସେ ଘରେ ଯେମିତି ମାଆଙ୍କୁ ପୂଜାପୂଜି କରେ, ସେଠି ବି ସେମିତି ମାଆଙ୍କୁ ପୂଜା କରେ। ସେମିତି ନୀତି ପଦ୍ମ ଫୁଲ ଆଣି ରୀତିନୀତି ଅନୁସାରେ ପୂଜା କରେ। ତା ସହିତ ଘରର ଅନ୍ୟାନ୍ୟ କାମ ମଧ୍ୟ କରେ। ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସେବା କରିବା ସହ ଯତ୍ନ ବି ନିଏ। ଶାଶୁ ଶ୍ୱଶୁରଙ୍କୁ ବହୁତ ସମ୍ମାନ ମଧ୍ୟ ଦେଖାଏ। ଦେବୀର ପୂଜାପୂଜି ଦେଖି ତା ଶ୍ୱଶୁର ଶାଶୁ ବହୁତ ଖୁସି ହୁଅନ୍ତି। ଦିନେ ଦେବୀର ଶ୍ୱଶୁର ଦେବୀକୁ କହିଲେ, ଆରେ ମା, ତୋର ଏଇ ସ୍ୱଭାବ ଦେଖି ମୁଁ ତତେ ବୋହୂ କରି ଆଣିଛି। ଯାହା ହେଉ, ଦେବୀ ମାଆଙ୍କ କୃପାରୁ ସବୁ କିଛି ଠିକ୍ଠାକ୍ ହୋଇଗଲା। ମାଆଙ୍କ ଆଶୀର୍ବାଦରୁ ତୋର ଏଇ ପୂଜା ଏମିତି ଚାଲିଥାଉ। ଏ ଘରେ ତୋର ଏଇ ମାଆଙ୍କ ଭଜନ ସବୁଦିନ ମୁଁ ଶୁଣି ପ୍ରଫୁଲ୍ଲିତ ହେଉଛି। ଏ ଘରେ ଏଇ ଜିନିଷର ଅଭାବ ଥିଲା। ସେଥିଲାଗି ମୁଁ ମୋ ପ୍ରାର୍ଥନାରେ ନୀତି ମାଆଙ୍କୁ ଜଣାଉଥିଲି। ମା ମୋ ପ୍ରାର୍ଥନା ଶୁଣି ବରଦାନ କରିଛନ୍ତି ଏବଂ ତତେ ଏ ଘରକୁ ପଠାଇଛନ୍ତି। ସତରେ କରୁଣାମୟୀ ମା କେଡ଼େ ଦୟାଳୁ। ଶ୍ରୋତାବନ୍ଧୁମାନେ, କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାନ୍ତୁ। କାହାଣୀଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ଜୟ ଜଗନ୍ନାଥ।